ଭାରତ ପାକିସ୍ତାନ ଯୁଦ୍ଧରେ ବ୍ୟବହାର ହୋଇଥିବା ଏକ ଟ୍ୟାଙ୍କ ପୁନେରୁ ଅଣାଯାଇ କେନ୍ଦ୍ରାପଡ଼ା ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ପହଞ୍ଚିଛି। ଭାରତ ସୀମାରେ ପାକିସ୍ତାନ ସହିତ 1971 ଯୁଦ୍ଧରେ ଏହି T-55 ନାମକ ଟ୍ୟାଙ୍କଟି ବ୍ୟବହାର କରାଯାଇଥିଲା। ଏହି ଯୁଦ୍ଧାସ୍ତ୍ର ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଧିକ ଜ୍ଞାନ ସୃଷ୍ଟି କରିବା ସହିତ ଦେଶାତ୍ମବୋଧକତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଯୁଦ୍ଧାସ୍ତ୍ରଟିକୁ କେନ୍ଦ୍ରାପଡ଼ା ସ୍ୱୟଂ ଶାସିତ ମହାବିଦ୍ୟାଳୟର ମେନ୍ ବିଲ୍ଡିଂ ପ୍ରମୁଖ ଭାବରେ ସ୍ଥାପନ କରାଯିବ। ତେବେ ଏହି ମହାବିଦ୍ୟାଳୟର 2 ଜଣ ଛାତ୍ର ଭାରତୀୟ ସୈନ୍ୟ ବିଭାଗରେ କାର୍ଯ୍ୟ କରୁଥିବାରୁ ସେମାନେ ଏହି ଅଚଳ ଟ୍ୟାଙ୍କଟିକୁ ଭାରତ ସରକାରଙ୍କ ପ୍ରତିରକ୍ଷା ବିଭାଗରୁ ସ୍ୱୀକୃତି ଆଣି କେନ୍ଦ୍ରାପଡ଼ା ସ୍ୱୟଂ ଶାସିତ ମହାବିଦ୍ୟାଳୟକୁ ପଠାଇଥିବା କଲେଜର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ କହିଛନ୍ତି। ମୁଁ ଗୋପାଳ ଚନ୍ଦ୍ର ବେହେରା, କଲେଜର ଉପାଧ୍ୟକ୍ଷ। ଏହା 1971 ୟୁଜ୍ ହେଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ ବ୍ୟବହୃତ ହୋଇଥିବା ଟ୍ୟାଙ୍କ ଏବଂ ଏହା ଆମକୁ ଆମର ଅଧ୍ୟକ୍ଷଙ୍କୁ ଯେତେବେଳେ ପ୍ରପୋଜାଲ୍ ଆସିଲା, ଅଧ୍ୟକ୍ଷ ତତ୍କ୍ଷଣାତ୍ ରାଜି ହୋଇଥିଲେ ଯେ ଯେହେତୁ ଆମର ସମର ଶିକ୍ଷାର୍ଥୀ ବାହିନୀ ବଏଜ୍ ଏବଂ ଗାର୍ଲସ ୟୁନିଟ୍ ଅଛି, ତେଣୁକରି ଏବଂ ଏହା ଏକ ଆମ ଜିଲ୍ଲା ପାଇଁ ନୂତନ ଭାବରେ ଆସୁଥିବାରୁ ଅଧ୍ୟକ୍ଷ ରାଜି ହେଲେ। ଏଥିପାଇଁ କଲେଜରେ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।